ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel, day to night routine of Sushri. ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି, ଯେଉଁଟାକି ମୋ ମାଉସୀ ମୋ ପାଇଁ ପଠେଇଛି। ସେଇଟା ହେଉଛି ଖଡ଼ା। କେତେ ମୋଟା ମୋଟା ଖଡ଼ା ଆଉ ବହୁତ ସାରା ଦେଇଛି ତାକୁ। ମୁଁ ଖଡ଼ା ଦେଖିଲେ ମୋର ଗୋଟାଏ ଜିନିଷ ମନେ ପଡ଼େ, ସେଇଟା ହେଉଛି ଖଡ଼ା ରାଇ। ଏହାର ସର୍ଟ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଚେକ୍ ଆଉଟ୍ କରନ୍ତୁ। ଯଦି ଦେଖିଛନ୍ତି ତ ଇଗ୍ନୋର କରିବେ। ତାପରେ ଖଡ଼ା ଦେଇଛି ଆଉ କଦଳୀ ବହୁତ ସାରା ଦେଇଛି। ସେଟା ମୁଁ ଆପଣଙ୍କ ଭିଡ଼ିଓକୁ ଦେଖାଉଛି। ଭିଡ଼ିଓରେ ଖଡ଼ା ଦେଇଛି। ଖଡ଼ା ଶାଗ ଗୁଡ଼ାକ ବହୁତ ପୋକ ଖାଇଯାଇଛି, ବଟ୍ ଖଡ଼ା ସୁନ୍ଦର ଦେଖାଯାଉଛି, ସୁନ୍ଦର ଅଛି, ମୋଟା ଅଛି ଆଉ ମାଉସୀ କହୁଥିଲା ମିଠା ବି ଅଛି। ତ ଆଜି ଖଡ଼ା ରାଇ ଗୋଟେ ବନେଇବା। ତ ଚାଲନ୍ତୁ, ଆଜିର ପ୍ରୋସେସଟା ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିବେ ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ତରକାରୀ ହେବନି ମୋତେ କି କିଛି ସାହାଯ୍ୟ ଭଜା ଭଜି କରିବେ। ହେବନି। ଆଜିର କଦଳୀଟା କେବଳ ବ୍ଲଗ୍ଟି ବା ଆଜିର ଖାଆନ୍ତି, ପାଚି ଭିଡ଼ିଓଟି ବହୁତ ପଚେଇକିରି ଭଲ ଏମିତି ହେବାକୁ ଖାଆନ୍ତି। ଯାଉଛି, ତ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଟେଷ୍ଟି ବାରି ନିଶ୍ଚିନ୍ତ କଦଳୀ, ଦେଖିବେ। ତା ବହୁତ ଭଲ ପୂର୍ବରୁ ଲାଗେ। ଚାଲନ୍ତୁ, ମୋ ଆଉ ମାଉସୀ ଏଇଟା ଦେଇଥିବା ଦେଇଛି ଆଉ କିଛି କ'ଣ ଦିନ ଜିନିଷ ପୁରା ମୁଁ ଆପଣଙ୍କୁ ଜଳଖିଆରେ ଦେଖାଉଛି। ଆରାମରେ ପୁରା ଦେଖନ୍ତୁ, ହେଇଯିବ। ବାରି ଆଉ କଦଳୀ ତାପରେ ଦେଇଛି। ଦେଖନ୍ତୁ, ଏଠି ସବୁ ସେଟା କାଟି ହେଉଛି ନେଇଗଲି ରାଇ କରିବା ଅଧା ପାଇଁକା ପାଚି ଯାଇଛି ଆଉ ଆଳୁ, ଅଧା ପାଚିନି, ସାରୁ ରଖିଦେଲେ ଆଉ ପାଚିଯିବ। ଯେଉଁ ଆମର ଏଇଟା ଖଡ଼ା କେବଳ ଖଡ଼ା ଖାଇବା ଶାଗ ପାଇଁକା କାଟି ଦେଇଛି ସେ। ନେଇଗଲି। ତାକୁ ଭଲସେ ଧୋଇଦେଲି। ଧୋଇ ଦେଇକିରି ତାକୁ ଭଲସେ ରଖିଦେଲି। ଏମିତି ଖଡ଼ା ଶାଗ ଟିକେ ଟିକେ ରଖିବେ, ବହୁତ ଭଲ ଲାଗେ। ଖଡ଼ା ବହୁତ ନରମ ଅଛି ଆଉ ବହୁତ କଅଁଳ ଖଡ଼ା ଅଛି, ବହୁତ ଭଲ ବି ହେଇଯିବ। ଯେଉଁ ମୋଟା ମୋଟା ପିସ୍ ଖଡ଼ା ଦେଖାଉଥିଲି, ସେ ମୋଟା ମୋଟା ପିସ୍କୁ ଦୁଇ ଚାରି ଖଣ୍ଡ କରି ମୁଁ କାଟି ନେଇଯାଇଛି। ଆଉ ଏଠି ମସଲା ପାଇଁ ରେଡ଼ି କରିଦେଇଛି ଆମର ଜିରା, ସୋରିଷ, ପିଆଜ, ରସୁଣ, ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କା। ଆମେ ତାପରେ ପ୍ରୋସେସ୍ କ'ଣ କରିବା? କଡ଼େଇ ଗରମ କରିବା, କଡ଼େଇରେ ତେଲ ପକାଇବା ଆଉ ତାପରେ ଯେତକ କାଟିକି ରଖିଥିବା ସବୁ ଆମର ରାଇ ପାଇଁକା ଖଡ଼ା, ସାରୁ, ଆଳୁ, ତାକୁ ସବୁ ଏଥିରେ ଗଦେଇ ପକାଇବା, ମାନେ ଏଠି ପକାଇବା। ପକାଇକି ଲୁଣ ଦେଇକି ଟିକେ ଭାଜିବା। ଆପଣ ଚାହିଁଲେ ଏ ପରିବାରେ ଜହ୍ନି ନେଇପାରିବେ ଆଉ କଖାରୁ ନେଇପାରିବେ, ଦେଶୀ ଆଳୁ ନେଇପାରିବେ। ଆପଣମାନଙ୍କ ପାଖରେ ଯେଉଁ ପରିବା ଥିବ, କଲରାକୁ ଛାଡ଼ି ଦେଇକି ଆଉ ସବୁ ନେଇକି ରାଇ କରିପାରିବେ। ମୋ ପାଖରେ ଯେତିକି ଯାହା ଥିଲା, ମୁଁ ତାକୁ ସବୁ ନେଇକି ରାଇ କରିଦେଇଛି। ଏମିତି ଟିକେ ଭାଜିଦେଲେ କ'ଣ ହୁଏ, ଯେହେତୁ ଶାଗ ଆଇଟମ୍ଟା ଏଇଟା, ତ ଟିକେ ପାଣି ବାହାରେ, ତ ସେ ପାଣିଟା ଟିକେ ଶୁଖିଯାଏ। ଆଉ ଯଦି ଯେଉଁ ସାରୁ ପଡ଼ିଥାଏ ନା, ତ ସାରୁର ଯେଉଁ କୁଣ୍ଡେଇ ହେବା ଅଂଶଟା ଟିକେ ରୁହେନି। ଆଉ ଯେଉଁ ଦେଶୀ ଆଳୁ ପଡ଼େ, ଦେଶୀ ଆଳୁର ଯେଉଁ ଲାଳୁଆ ଅଂଶଟା ମରିଯାଏ। ତରକାରୀଟା ଭଲ ଆସେ, ହାତକୁ ଚିପଚିପା ଲାଗେନି, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗେ। ଆଉ ଯେଉଁମାନେ ନ ଖାଆନ୍ତି, ସେମାନେ ମଧ୍ୟ ହାତ ଚାଟିକି ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି। ତାପରେ ସେମିତି କରି ମସଲା ରେଡ଼ି କରିଦେଇକିରି ମସଲା ପକାଇଦେବା। ତାକୁ ହାଲକା ଟିକେ କଷିକି ଲୁଣ ହଳଦୀ ଦେଇ କଷିଦେବା। ତାପରେ ସେଥିରେ ପାଣି ଦେଇ ତାକୁ ସିଝା ପାଇଁକା ଛାଡ଼ିଦେବା। ଏଥିରେ ମୁଁ କିଛିଟା ମୋର ବାଉଳାରେ କଟ୍ ହେଇଯାଇଛି, ବାଉଳାରେ ମୁଁ କାଟି ଦେଇଛି ଭିଡ଼ିଓ ଗୁଡ଼ାକ, ତ ସେଥିରେ ଗ୍ୟାପ୍ ହେଇଯାଇଛି। ତ ସେଥିରେ କିଛି ମାଇଣ୍ଡ କରିବେନି, ମୁଁ ଆପଣଙ୍କୁ କହିଦେଉଛି ତା ସେଥିପାଇଁକା। ଆଉ ବାକି କାଟିକି ରଖିଥିବା ଶାଗ ଅଳ୍ପ ଏଥିରେ ଆଡ଼୍ କରିଦେବା। ଶାଗ ଆଡ଼୍ କରିକି ତାକୁ ଆହୁରି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲା ପରେ ଦେଖନ୍ତୁ, ରାଇଟା ଏଇଭଳି ଦେଖାଯିବ। କେତେ ସୁନ୍ଦର ଦେଖାଯାଉଛି, କେତେ ଲୋଭନୀୟ ଲାଗୁଛି ଆଉ ପଖାଳ ଗରମ ସାଙ୍ଗରେ ପୁରା ଉଡ଼ିଯିବ। ଆଉ ଏତିକି ତ ହେବନି, ୟାକୁ ତ ଆମେ ଛୁଙ୍କ କରିନେ, ତ ୟାକୁ ଆମେ ଛୁଙ୍କ କରିଦେବା। କିଛି ନାହିଁ, ଆମର ପିଆଜ ଟିକେ, ଶୁଖିଲା ଲଙ୍କା, ଜିରା, ସୋରିଷ ବା ଆପଣ ପଞ୍ଚଫୁଟଣ ନେଇପାରିବେ, ନେଇକି ୟାକୁ ଛୁଙ୍କ କରିଦେବେ। ୟାକୁ ପ୍ରଥମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ଆମେ ଆମ ଛୁଙ୍କ ପ୍ରୋସେସ୍ଟା ଆରମ୍ଭ କରିବା। ଛୁଙ୍କ କେମିତି କ'ଣ ହୁଏ ସମସ୍ତେ ଜାଣିଥିବେ, ଅଧିକାଟା ମୁଁ କ'ଣ କହିବି? ଖାଲି ଏତିକି କହିଦେବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍, ମୋର କମ୍ ସବସ୍କ୍ରାଇବର୍ ଅଛନ୍ତି, ମୋତେ ଟିକେ ହେଲ୍ପ କରନ୍ତୁ ଗ୍ରୋ କରିବା ପାଇଁ। ମୋର ଟିକେ ସବସ୍କ୍ରାଇବର୍ ବଢ଼ାନ୍ତୁ, ଭ୍ୟୁ ବଢ଼ାନ୍ତୁ। ଆଉ ମୋର ଆଗରୁ ଗୋଟେ ଚ୍ୟାନେଲ୍ ମୁଁ କରିଥିଲି, ବହୁତ କଷ୍ଟରେ 1500 ସବସ୍କ୍ରାଇବର୍ ହେଇଥିଲା, ବଟ୍ କ'ଣ ହେଲା କେଜାଣି, ଭ୍ୟୁ ଆଦୌ ଗଲାନି, ପୁରା ଡାଉନ୍ ହେଇଗଲା। ମନିଟାଇଜ୍ ହେଇନଥିଲା, ବଟ୍ ମୁଁ ଆଶା ହାରିନି। ପୁଣି ଆଉ ଗୋଟେ ନୂଆ ଚ୍ୟାନେଲ୍ ଆପଣମାନେ ସମସ୍ତ ପାଇଁ ଖୋଲିଛି। ଭାବୁଛି ସେଥିରେ ଯେମିତି ଭଲ ପାଇବା ଦେଇଥିଲେ, ଏଥିରେ ସେମିତି ଭଲ ପାଇବା ଦେବେ। ମୋ ରେସିପି ଗୁଡ଼ାକ ତ ବହୁତ କମନ୍ ରେସିପି, ଗାଁ ଗହଳି, ବଜାର ସହର ସବୁଆଡ଼େ ହୁଏ। ତଥାପି ମୁଁ ଯାହାର ଘରେ ରାନ୍ଧେ, ଖାଏ, ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଏ। ଆଉ ଏତିକି ମୋର ରିକ୍ୱେଷ୍ଟ କି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, କିଛି ନହେଲେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିବେ, ସେୟାର ନ କରନ୍ତୁ ପଛେ। ଆଉ ୟାରି ଭିତରେ ଆମର ଛୁଙ୍କ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ବେସରରେ ଯେଉଁ କଷି କାସିକି ରଖିଥିବା ତରକାରୀଟାକୁ ଏଥିରେ ଢାଳିଦେବା। ଏଥିରେ ଆମେ ଏବେ ତରକାରୀଟା ଢାଳିଦେବା। ତରକାରୀଟା ଢାଳି ସାରିଲା ପରେ ତାକୁ ଆଉ 1ରୁ 2 ମିନିଟ୍ ପାଇଁକା ସେମିତି ଟିକେ ଘାଣ୍ଟି ଦେବା। ତାପରେ ଏବେ ତାପରେ ରେଡ଼ି ହେଇଯିବ ଆମର ଗରମା ଗରମ ଖଡ଼ା ଶାଗ ରାଇ ବା ଖଡ଼ା ରାଇ। ଯେଉଁମାନେ ଖାଉନଥିବେ, ୟାର ବାସ୍ନାରେ ସେମାନେ ଅଟୋମେଟିକ୍ ମାଗିକି ଖାଇବେ। ତ ଆଜିର ରେସିପିଟା କ'ଣ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। କେଉଁମାନଙ୍କୁ ଖଡ଼ା ରାଇ, ପୋଇ ରାଇ ଏସବୁ ଜିନିଷ ପସନ୍ଦ, ମୋତେ ସେମାନେ କହିବେ, ଲାଇକ୍ ଗୋଟେ କରିବେ। ତ ସବୁ ମୁଁ ଘରୋଇ ରେସିପି ଆଣେ, ଖଡ଼ା ରାଇ, ପୋଇ ରାଇ, ମାଛ ତରକାରୀ, ମାଛ ଘାଣ୍ଟ, ଏଇଭଳିଆ ଯେଉଁ ଯେଉଁଗୁଡ଼ାକ ମୁଁ ଦୈନନ୍ଦିନ ଘରେ ରୋଷେଇ କରେ। ତ ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଲା କି ମୋ ତରକାରୀଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ ମୋତେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।